ଦେଖୁଛନ୍ତି ଆପଣମାନେ କୋଉ ପ୍ରକାରର ଉତ୍ସବ ମାହୋଲ ଅଛି ପାର୍ଟିର କାର୍ଯ୍ୟାଳୟ ଭିତରେ କେବଳ ବିଜେପି କର୍ମୀ ଓଡ଼ିଶାବାସୀ ବି ଆନନ୍ଦିତ ଅଛନ୍ତି ଆପଣ ଯେଉଁଠି ଯିବେ ଯାହା ସାଙ୍ଗରେ କଥା ହେବେ ଯେ ଯେଉଁଠି ଜିନିଷ ବିକ୍ରି କରୁଛନ୍ତି ଆମର ଉଠା ଦୋକାନୀମାନଙ୍କୁ ପଚାରନ୍ତୁ ପାନ ଦୋକାନରେ ବିକ୍ରି କରୁଥିବା ଭାଇକୁ ପଚାରନ୍ତୁ ଯିଏ ଯେଉଁଠି ଅଛନ୍ତି ସମସ୍ତେ ଆନନ୍ଦିତ ଅଛନ୍ତି ଯେ ଯେମିତି ଆଦରଣୀୟ ସଭାପତି ମହୋଦୟ କହିଲେ ଯେ ଆମେ ଏକାକି ଲଢ଼ିବାକୁ ଚାହୁଁଛୁ କୌଣସି ଦଳ ସାଙ୍ଗରେ ବହୁତ ବଡ଼ କଥା ସେ କହିଛନ୍ତି ଆଉ ମୁଁ ଭାବୁଛି ଆମେ ସମସ୍ତେ ଏଇଟା ଦେଖୁଛନ୍ତି ଆପଣମାନେ କୋଉ ପ୍ରକାରର ଉତ୍ସବ ମାହୋଲ ଅଛି ପାର୍ଟିର କାର୍ଯ୍ୟାଳୟ ଭିତରେ ବାହାରେ କେବଳ ବିଜେପି କର୍ମୀ ଓଡ଼ିଶାବାସୀ ବି ଆନନ୍ଦିତ ଅଛନ୍ତି ଆପଣ ଯେଉଁଠି ଯିବେ ଯାହା ସାଙ୍ଗରେ କଥା ହେବେ ଯେ ଯେଉଁଠି ଜିନିଷ ବିକ୍ରି କରୁଛନ୍ତି ଆମର ଉଠା ଦୋକାନୀମାନଙ୍କୁ ପଚାରନ୍ତୁ ପାନ ଦୋକାନରେ ବିକ୍ରି କରୁଥିବା ଭାଇକୁ ପଚାରନ୍ତୁ ଯିଏ ଯେଉଁଠି ଅଛନ୍ତି ସମସ୍ତେ ଆନନ୍ଦିତ ଅଛନ୍ତି ଯେ ଯେମିତି ଆଦରଣୀୟ ସଭାପତି ମହୋଦୟ କହିଲେ ଯେ ଆମେ ଏକାକି ଲଢ଼ିବାକୁ ଚାହୁଁଛୁ କୌଣସି ଦଳ ସାଙ୍ଗରେ ବହୁତ ବଡ଼ କଥା ସେ କହିଛନ୍ତି ଆଉ ମୁଁ ଭାବୁଛି ଆମେ ସମସ୍ତେ ଏଇଟା ସେଲିବ୍ରେଟ୍ କରିବା।